ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତଙ୍କୁ ପିଲାମାନେ ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଦେଖ ପିଲାମାନେ, finally fourth class MIL paper ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ସମାପ୍ତି ସୂଚକ ମୂଲ୍ୟାୟନ 2 2024ର। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚତୁର୍ଥ ଶ୍ରେଣୀର ପିଲାମାନେ ଆମ ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ ନା, ଯେଉଁଦ୍ୱାରା କି ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ତ ଦେଖ ପିଲାମାନେ, ତୁମମାନଙ୍କର ଅନୁଚ୍ଛେଦଟିକୁ ପଢ଼ିକି ତୁମେ 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଲେଖିବ, ଯେଉଁଟାକି ତୁମର ପ୍ରଥମ ନମ୍ବର ପ୍ରଶ୍ନ ହେଲା। ତ ଅନୁଚ୍ଛେଦଟି କ'ଣ ଦେଇଛି ଦେଖ, ଭଲ ଭାବେ ପଢ଼ିବା, ଠିକ୍ସେ ଶୁଣ ପିଲାମାନେ। ପୁରୀ ଜିଲ୍ଲାର ସୁଆନ୍ଦ ଗ୍ରାମରେ ଉତ୍କଳ ମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। କ'ଣ ନା, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଦେଶ ଓ ଜାତିର ସେବା କବିତା ତାଙ୍କର ଧର୍ମ ବୋଲି ସେ ଭାବୁଥିଲେ। ତାଙ୍କ ଜୀବନର ଗୋଟିଏ ଘଟଣା। ଥରେ ଗୋପବନ୍ଧୁଙ୍କର ଏକମାତ୍ର ପୁତ୍ର ଜ୍ୱରରେ ପଡ଼ିଥାଏ। ଘରେ ସମସ୍ତଙ୍କ ମନରେ ଦୁଃଖ ଥାଏ। ରୋଗଶଯ୍ୟା ପାଖରେ ବସି ପୁଅର ମୁଣ୍ଡ ଆଉଁସୁଥାଏ। ଏତିକି ବେଳେ ଜଣେ ଲୋକ ଘର ଭିତରକୁ ପଶି ଆସି କହିଲା, କୁଶଭଦ୍ରା ନଦୀବନ୍ଧ ଭାଙ୍ଗି ଯାଇଛି, ଲୋକେ ପାଣି ଘେରରେ, ପ୍ରବଳ ବନ୍ୟାରେ ଘରଦ୍ୱାର ଆଉ ନାହିଁ। ତତ୍କ୍ଷଣ ଗୋପବନ୍ଧୁ ଉଠି ପଡ଼ି କହିଲେ, ଚାଲ ଭାଇ, ଭଗବାନଙ୍କର ଇଚ୍ଛା ଯା ଥିବ ସେଇଆ ହେବ। ବନ୍ୟା ବିପନ୍ନ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସାରି ଫେରି ଦେଖିଲେ ତାଙ୍କ ପୁତ୍ର ମୃତ୍ୟୁବରଣ କରିଛନ୍ତି। ସମସ୍ତେ ତାଙ୍କୁ ଦେଖି କାନ୍ଦିଲେ। ସେ ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଲେ, ଗୋଟିଏ ପୁତ୍ର ସିନା ମୃତ୍ୟୁବରଣ କଲା, ତେଣେ ବନ୍ୟା ଦାଉରୁ ଅସଂଖ୍ୟ ପୁତ୍ର ବଞ୍ଚିଗଲେ ଯେ। ଦେଶର ସେବା ପାଇଁ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ସେ ବହୁବାର କାରାବାର କରିଥିଲେ, କାରାବରଣ କରିଥିଲେ। ସେ ସମାଜ ଓ ସତ୍ୟବାଦୀ ଦୁଇଟି ପତ୍ରିକା ପ୍ରତିଷ୍ଠା କରିଥିଲେ। ସତ୍ୟ, ଶାନ୍ତି, ଦୟା, ସେବାର ପୂଜାରୀ ପୁଣ୍ୟମାତ୍ମା ଗୋପବନ୍ଧୁ ଆମ ନିକଟରେ ଚିରସ୍ମରଣୀୟ। ସେଥିପାଇଁ ତାଙ୍କୁ ଉତ୍କଳମଣି କୁହାଯାଏ। ତ ଦେଖ, ଏଇ ଯେଉଁ ଆମେ ପଢ଼ିଲେ ପ୍ୟାସେଜଟି ବା ଅନୁଚ୍ଛେଦଟି ପଢ଼ିଲେ ହେଲା, ଏ ଅନୁଚ୍ଛେଦର ପ୍ରଶ୍ନକୁ ଧରିକି ଆମେ ଆନ୍ସର୍ ଦେବା। ପ୍ରଥମେ ସିଏ କହିଛି, ଗୋପବନ୍ଧୁ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କହିଛି କେନ୍ଦ୍ରାପଡ଼ା, ବି କହିଛି କଟକ, ସି କହିଛି ପୁରୀ, ଡି କହିଛି ଗଞ୍ଜାମ। ତେବେ ପିଲାମାନେ ଆନ୍ସର୍ ଲେଖିବ କ'ଣ ନା ପୁରୀ। ବୁଝିଲା? ଅପସନ୍ କ ଦେଖ, ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 2 ନମ୍ବର। ଗୋପବନ୍ଧୁ ତାଙ୍କ ପୀଡ଼ିତ ପୁତ୍ରକୁ ଛାଡ଼ି ଚାଲିଗଲେ କାହିଁକି? ଗୋପବନ୍ଧୁ ତାଙ୍କର ପୀଡ଼ିତ ପୁତ୍ରଙ୍କୁ ଦେଖି ଛାଡ଼ି ଚାଲିଗଲେ କାହିଁକି? ନା, ଏହାର ଆନ୍ସର୍ ହେଇଯିବ ପିଲାମାନେ ତୁମମାନଙ୍କର ବନ୍ୟା ବିପନ୍ନ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଅପସନ୍ ନମ୍ବର ଗ। ବନ୍ୟା ବିପନ୍ନ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ କ'ଣ ଛାଡ଼ି ଚାଲିଗଲେ। 3 ନମ୍ବର ଦେଖ, ଗୋପବନ୍ଧୁ କାହିଁକି କାରାବରଣ କରିଥିଲେ? ତ ଗୋପବନ୍ଧୁ କାହିଁକି କାରାବରଣ କରିଥିଲେ ପିଲାମାନେ? ନା, ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ। ହେଲା, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ। ସେଭଳି 4 ନମ୍ବର କହିଛି, ଗୋପବନ୍ଧୁ ଆମ ନିକଟରେ କାହିଁକି ଚିରସ୍ମରଣୀୟ? ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ, ଗୋପବନ୍ଧୁ କାହିଁକି ଉତ୍କଳମଣି କୁହାଯାଏ? ଗୋପବନ୍ଧୁଙ୍କୁ କାହିଁକି ଉତ୍କଳମଣି କୁହାଯାଏ? ଦୁଇଟି ବାକ୍ୟରେ ଲେଖିବ। 6 ନମ୍ବର କହିଛି, ଉପଯୁକ୍ତ ଶବ୍ଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ସତ୍ୟ, ଶାନ୍ତି ଓ ସେବା ପାଇଁ ଗୋପବନ୍ଧୁ ଆମ ନିକଟରେ ଚିରସ୍ମରଣୀୟ ଅଛନ୍ତି। ବାସ୍, ଏତିକି ଲେଖିବ। ଦେନ୍ ଆଉ ଥରେ ଦେଖ, ଗୋଟେ ଅନୁଚ୍ଛେଦ ଦେଇଛି ପିଲାମାନେ। ଏଇଟା ତୁମର ପରବର୍ତ୍ତୀ ଅନୁଚ୍ଛେଦ, ଯେଉଁଟାକି 7ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବ। ମୂଷାଟିଏ ବହୁତ ଦୁଃଖୀ ରହେ। ସେ ବହୁଦିନ ଧରି ନିଜ ମନପସନ୍ଦର କିଛି ଖାଦ୍ୟ ଖାଇନଥିଲା। ଦିନେ ଖାଦ୍ୟ ଅନ୍ୱେଷଣରେ ଥିବାବେଳେ ଦେଖିଲା ଗୋଟିଏ ଝୁଡ଼ିରେ ମକା ଭର୍ତ୍ତି ହୋଇ ରହିଛି। ମୂଷାର ଖୁସିର ସୀମା ରହିଲା ନାହିଁ। ତେଣୁ ସେ ଝୁଡ଼ି ଭିତରକୁ ପଶିବା ପାଇଁ ଚେଷ୍ଟା କଲା। ଦେଖିଲା ଝୁଡ଼ି ଭିତରକୁ ଯିବା ପାଇଁ ଗୋଟିଏ ଛିଦ୍ର ଅଛି। ଛିଦ୍ର ବାଟ ଦେଇ ଭିତରକୁ ଯାଇ ମନ ଖୁସିରେ ମକା ଖାଇବାକୁ ଲାଗିଲା। ବହୁତ ଦିନ ଧରି ଝୁଡ଼ିରେ ଥିବା ମକା ଖାଇଲା ଓ ଖାଇ ଖାଇ ମୋଟା ହୋଇଗଲା। ଧୀରେ ଧୀରେ ଝୁଡ଼ିରୁ ଖାଦ୍ୟ ଶେଷ ହେବାକୁ ଲାଗିଲା। ଶେଷରେ ସବୁ ମକା ସରିଗଲା। ଏବେ ମୂଷା ବାହାରକୁ ବାହାରିବା ପାଇଁ ଚେଷ୍ଟା କଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଖାଇ ଖାଇ ଏତେ ମୋଟା ହୋଇଯାଇଥିଲା ଯେ ଝୁଡ଼ିରେ ଛୋଟ ଛୋଟ ଛିଦ୍ର ଦେଇ ବାହାରକୁ ବାହାରି ପାରିଲା ନାହିଁ। ଶେଷରେ ଝୁଡ଼ି ଭିତରେ ରହିଲା। କିଛି ଦିନ ଘରେ ମୃତ୍ୟୁବରଣ କରିଲା। ତେଣୁ ଅଧିକ ଲୋଭ ସର୍ବଦା ଭୟଙ୍କର ଅଟେ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଆର ଆନ୍ସର୍ କ'ଣ କ'ଣ ସବୁ କୋଶ୍ଚିନ୍ କହିଛି, ଆନ୍ସର୍ ଜାଣିବା। ପିଲା, ଝୁଡ଼ି ଭିତରେ କେଉଁ ଖାଦ୍ୟ ଶସ୍ୟ ଥିଲା ପିଲାମାନେ? ନା, ଝୁଡ଼ି ଭିତରେ ପିଲାମାନେ ମକା, ଅପସନ୍ ଖ ଦେଖ, ମକା ଖାଦ୍ୟ ଶସ୍ୟ ଥିଲା। 8 ନମ୍ବର ପ୍ରଶ୍ନ କହିଛି, ମୂଷା ଝୁଡ଼ିରେ ଭିତରେ ବହୁତ ଦିନ ଧରି କାହିଁକି ରହିଥିଲା? ନା, ତାର କ'ଣ ମନପସନ୍ଦର ଖାଦ୍ୟ ଖାଇବା ପାଇଁ। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ମନ ପସନ୍ଦର ଖାଦ୍ୟ ଖାଇବା ପାଇଁ। 9 ନମ୍ବର କହିଛି ମୂଷା କାହିଁକି ମୃତ୍ୟୁବରଣ କଲା? ନା ମୋଟା ହେଇଯିବାରୁ। ପିଲାମାନେ କ'ଣ ଲେଖିବ? ମୋଟା ହେଇଯିବାରୁ। ବୁଝିପାରିଲା? ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍, ମୋଟା ହେଇଯିବାରୁ। 10 ନମ୍ବର ଦେଖ, ମୂଷା ଦୁଃଖୀ ରହିବାର କାରଣ କ'ଣ? ନା ତା ପାଖରେ ଖାଦ୍ୟ ନଥିଲା। ଏହି ଗପରୁ ଆମେ କ'ଣ ଶିଖିଲେ? ନା ଲୋଭ କରିବା ଦ୍ୱାରା ମୃତ୍ୟୁର ମଧ୍ୟ କ'ଣ ସ୍ୱାଗତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁର୍ଭାଗ୍ୟ ଶବ୍ଦର ଅର୍ଥ ବାଛି ଲେଖ। ତ ଦୁର୍ଭାଗ୍ୟ ଅର୍ଥ ପିଲାମାନେ ଖରାପ ସମୟ ହେଲା। ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। 13 ନମ୍ବର ପ୍ରଶ୍ନ କହିଛି ପ୍ରଶ୍ନ ସଂଖ୍ୟା 13ରୁ 15 ପର୍ଯ୍ୟନ୍ତ ସରଳ ଭାଷାରେ ବୁଝାଇ ଲେଖ, ଯେଉଁଟାକି 2ଟି ବାକ୍ୟରେ, ଆଉ ପ୍ରତି ପ୍ରଶ୍ନ ପାଇଁ ତୁମର 2 ମାର୍କ ଲେଖାଏଁ ରହିଛି। ପ୍ରଥମଟି ରହିଲା କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ସେଟା କ'ଣ ଲେଖିବ? ନା କାଠୁରିଆ ଏଇ ଗଛକୁ ତୁମେ ହାଣ ନାହିଁ, ଏଇ ଗଛଟି ମୋର ଜେଜେବାପା, ତାଙ୍କର ଗୋସି ବାପା ସମସ୍ତେଙ୍କ ଠାରୁ ମୁଁ ଏଇଟା ଦେଖି ଆସି ଅଛି। ସେଭଳି ଦେଖ 14 ନମ୍ବର କହିଛି, 14 ନମ୍ବର କ'ଣ କହିଛି? ପିଞ୍ଜରାରୁ କାଢ଼ିଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ହେଲା, ସେଭଳି ଦେଖ ଜଣଙ୍କର ସୁଖରେ ସୁଖ ନୁହେଁ, ସମସ୍ତ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ବୁଝିଲା? ତ ରହିଛି ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଉଠିଥିଲା ବାଲ୍ୟ ତାଙ୍କର କାଳରୁ ଫୁଟି ଦୁଇ। ହେଲା, ଏଇଟା ଲେଖିବ ଜଣଙ୍କର ସୁଖରେ। ଏଇଟା ଦେଖିଲେ ଆମେ ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ିକି ଲେଖିବ। ତାପରେ ରହିଛି ପିଲାମାନେ ତୁମର ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଅନୁଚ୍ଛେଦ ଲେଖ। ଯେ ଦେଇଛି ଅରଣ୍ୟ, ଜୀବଜନ୍ତୁ, ସୌନ୍ଦର୍ଯ୍ୟ, ଗନ୍ତାଘର, ଜୀବିକା ନିର୍ବାହ, ଶିକାର, ସୁରକ୍ଷିତ, ରମଣୀୟ। ହେଲା, ଲେଖିବ ଅରଣ୍ୟ ହେଉଛି ଆମ ସଭ୍ୟତାର ଏକ ଅଙ୍ଗ। ଅରଣ୍ୟରେ ଜୀବଜନ୍ତୁମାନେ ବସବାସ କରନ୍ତି। ହେଲା, ଅରଣ୍ୟ ଓ ଜୀବଜନ୍ତୁମାନଙ୍କୁ ନେଇକି ପୃଥିବୀର ଆକାର ଏବଂ ପୃଥିବୀର ଦୃଶ୍ୟଟି ଅତି ସୌନ୍ଦର୍ଯ୍ୟ ହୋଇଯିବ। ହେଲା, ଅରଣ୍ୟ ହେଉଛି ଆମମାନଙ୍କ ପାଇଁ ଏକ ଗନ୍ତାଘର। ଏଠାରେ ସମସ୍ତେ ଜୀବିକା ନିର୍ବାହ କରିଥାନ୍ତି। ହେଲା, ଅରଣ୍ୟରୁ କାଠ, ଫଳ, ମୂଳ ଏସବୁକୁ ନେଇକି ଜୀବିକା ନିର୍ବାହ କରନ୍ତି। ଅରଣ୍ୟରେ ଶିକାର କରିବାକୁ ଲୋକମାନେ ଯାଆନ୍ତି। ଅରଣ୍ୟ ଆମକୁ ସୁରକ୍ଷା ଦେଇଥାଏ। ହେଲା, ଏବଂ ଦେଖିବାକୁ ଏହା ରମଣୀୟ ଓ ଆକର୍ଷଣୀୟ ହୋଇଥାଏ। ସେ ଦେଖ ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ ବିଷୟରେ 4ଟି ବାକ୍ୟ ଲେଖ। ନନ୍ଦନକାନନ ହଉ କି କୋଣାର୍କ ହଉ, ଯେଉଁଟା ବି ଯାହା ବିଷୟରେ ବି 4ଟା ବାକ୍ୟ ଲେଖିବ ପିଲାମାନେ। 19 ନମ୍ବର କହିଛି ଯୋଗ୍ୟ ଶବ୍ଦର ପିଲାମାନେ ବିପରୀତ ଶବ୍ଦ କହିଛି। ତ ଯୋଗ୍ୟର ବିପରୀତ ଶବ୍ଦ କ'ଣ ହେଇଯିବ? ଅଯୋଗ୍ୟ। ଯୋଗ୍ୟର ପିଲାମାନେ ବିପରୀତ ଶବ୍ଦ ହେଇଯିବ ଅଯୋଗ୍ୟ। ବୁଝିପାରୁଛ? 20 ନମ୍ବର କହିଛି ସମ୍ପର୍କ ବୁଝି ଶୂନ୍ୟ ସ୍ଥାନ ପୂରଣ କର। ହସକାନ୍ଦ ଯେମିତି ଭଲ ମନ୍ଦ ହେଲା, ଆଗ ପଛର କ'ଣ ହେଇଯିବ ପିଲାମାନେ? ଆଗ ପଛର କ'ଣ ହେବ? ଗୋଟେ ଲେଖିବ ଆଗ ପଛର କ'ଣ ହେବ? ନା ଆଗ ପଛର ହେଇଯିବ ଉପର ତଳ, ହଁ ନା ନାଇଁ? ସେଭଳି ଦେଖ ଏହାକୁ ଗୋଟିଏ ପଦରେ କ'ଣ କୁହାଯିବ? ଯେଉଁ କଥା କହି ହୁଏ ନାହିଁ ତାହା ହେଇଯିବ କ'ଣ? ଅକଥ୍ୟ। ବୁଝିଲା? ସେଭଳି ଦେଖ ପର୍ବତ ଶବ୍ଦର ଗଦ୍ୟ ରୂପ କ'ଣ ହେଇଯିବ ପିଲାମାନେ? ପର୍ବତ। ପ ବ ରେ ଫ ତ, ପର୍ବତ। ବୁଝିଲା? ଚାଲ 23 ନମ୍ବର ପ୍ରଶ୍ନ ଯିବା। 23 ନମ୍ବର ପ୍ରଶ୍ନ କହିଛି ଅସମ୍ପର୍କିତ ଶବ୍ଦଟିକୁ ବାଛି ଲେଖ। ସାଗର, ସମୁଦ୍ର, ଅମ୍ବର, ମହୋଦଧି। ତ ଅମ୍ବର ହେଇଯିବ ଅସମ୍ପର୍କିତ ଶବ୍ଦ। ଯେପରି ତୁମେରୁ ତୁମ୍ଭେମାନେ, ଆମେରୁ କ'ଣ ହେଇଯିବ ପିଲାମାନେ? ନା ଆମ୍ଭେମାନେ। ଆମେରୁ ହେଇଯିବ ଆମ୍ଭେ ମାନେ। ବୁଝିଲା? ବୁଝିଲା ପିଲାମାନେ? ତ ଦେଖ 25 କହିଛି ଯେପରି ବର୍ଷରୁ ବାର୍ଷିକ, ସମାଜରୁ ପିଲାମାନେ କ'ଣ ହେଇଯିବ? ନା ସାମାଜିକ। ସମାଜରୁ ହେଇଯିବ ସାମାଜିକ। ପରିବାରରୁ ହେଇଯିବ ପାରିବାରିକ। ପାରିବାରିକ। 26 ନମ୍ବର କହିଛି ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଠିକ୍ ଭାବରେ ଲେଖ। ବୁଝିଲା? ତ ଏତିକି ଥିଲା ପିଲାମାନେ ତୁମମାନଙ୍କର ଯେଉଁଟାକି କୋଶ୍ଚିନ୍ ଆନ୍ସର୍। I Hope ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।